ହ୍ୟାଲୋ, ଲିପନ ଓଡ଼ିଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲ ବନେଇବା ଆଜି ନରମ ସୁଜି ପିଠା। ସୁଜିରେ ଆମେ ହାଫ୍ ଚାମଚ ବେସନ ଦେଇଦେବା, ସେଥିରେ ହାଫ୍ ଚାମଚ ଅଟା ଦେଇଦେବା। ଦେଇସାରିଲା ପରେ ଲୁଣ ଆଉ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଣ ହେଇସାରିଲା ପରେ ତାକୁ ରଖିଦେବା। ଆଉ ମୁଁ ମସଲା କିଛି ଆଗରୁ କରିକି ରଖିଥିଲି। ଟମାଟୋ, ପିଆଜ, କଞ୍ଚା ଲଙ୍କା ଆଉ ଆଳୁକୁ ସିଝେଇକି ରଖିଥିଲି। ତାକୁ ଗୋଟେ ଭଲ ମସଲା ବନେଇଦେଲି। ତାପରେ ଆମେ ଗ୍ୟାସ୍ରେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଲା ପରେ ସେଥିରେ ତେଲ ଦେଇକି, ମାନେ ଗୋଟେ ପିଆଜ ଫିଆଜରେ ତେଲ ଦେଇ ସାରିଦେବେ। ତେଲ ଟିକେ ଦେଇସାରିଲା ପରେ ତାପରେ ଆମେ ଆଣ ଯେଉଁ ରଖିଥିଲେ ତାକୁ ପିଠା ବନେଇବା। ଆଉ ପିଠା ଲେୟାରଟା ଟିକେ ପତଲା ରଖିବେ, ଆଉ ସେଇଟା ଟିକେ ଶୁଖିତେ, ମାନେ ଡ୍ରାଏ ହେବା ପାଇଁ ବହୁତ ଭଲ ହେବ। ଡ୍ରାଏ ହେଇସାରିଲା ପରେ ସେଥିରେ ଆମେ ଦେଇଦେବା ତେଲ। ତେଲ ଟିକେ ଫାଷ୍ଟ ଅଧିକା କରିକି ମୁଁ ଦେଇ ଦେଇଥିଲି, ମୋର ଉଠୁନଥିଲା ବୋଲି। ତ ସେଥିରେ ଯେଉଁ ମସଲା କରି ରଖିଥିଲି ତାକୁ ଦେଲି ତା ଉପରେ, ଆଉ ଭଲସେ ଟିକେ ମସଲା ଦେଇଦେବେ। ମୋର ଅଧିକା ତେଲ ପଡ଼ିଥିଲା ବୋଲି ଖସି ଖସି ଯାଉଛି। ଆଉ ପିଆଜ ତା ଉପରେ ଟିକେ ଦେଇଦେବେ, ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ରେଡ଼୍ ଭଳି ପଡ଼ିଯାଇଛି, ଆଉ ବହୁତ ଭଲସେ ବି ଉଠିଯାଉଛି। ଫାଷ୍ଟ ପିଠାରେ ଟିକେ ତେଲ ଅଧିକା ଦେବ, ତାପରକୁ ଆଉ ତେଲ ଅଧିକା ଦେଇତେ ପଡ଼ିବନି। ଦେଖନ୍ତୁ, ତାପରକୁ ମୁଁ ସେ ଡ୍ରାଏରେ ହିଁ କଲି। ନନଷ୍ଟିକ୍ରେ କଲେ ଟିକେ ତେଲ କମ୍ ଦେଇତେ ପଡ଼େ, କିଛି ହେବନି। ଦେଖନ୍ତୁ ମୁଁ କେତେ ତେଲ ସେଥିରେ ବହୁତ ଅଧିକା ଥିଲା, ଏଥିରେ ପୁରା ଡ୍ରାଏ ଅଛି ତେଲ। ବାସ୍, ଦେଖ ହେଇଗଲା ଆମର ସୁଜି ମସଲା ବାଲା ପିଠା। ଦେଖ କେତେ ପତଲା, କେତେ ବି ହେଇଛି, ବହୁତ ଭଲ ହେଇଛି। ଯଦି ଆପଣଙ୍କୁ ଭଲ ଲାଗୁଛି ତ କମେଣ୍ଟରେ ନିଶ୍ଚିତ କହିବେ। Bye bye.